ମହାନତାର ମହାମଞ୍ଚରେ ଉପସ୍ଥିତ ପୂଜ୍ୟ ସଭାପତି ଓ ସମସ୍ତ ତାଙ୍କର ମହତ୍ତ୍ୱ କାର୍ଯ୍ୟ ପାଇଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଉପାଧିରେ ଭୂଷିତ କରିଥିଲେ। ସମଗ୍ର ରାଷ୍ଟ୍ରର ବିକାଶ ପାଇଁ ସେ ଶିଶୁ ବିକାଶକୁ ପ୍ରାଧାନ୍ୟ ଦେଉଥିଲେ। ତାଙ୍କ ଦ୍ୱାରା ପ୍ରସ୍ତୁତ ମୌଳିକ ଶିକ୍ଷା ଶିକ୍ଷା ବ୍ୟବସ୍ଥାର ସର୍ବଦା ପରିହାର୍ଯ୍ୟ। ସେ କହୁଥିଲେ, ଏସେ ଜିଓ ଜେସେ କି ତୁମ୍ କଲ୍ ମରନେ ୱାଲେ ହୋ ଅର୍ ଏସେ ଶିଖୋ କି ତୁମ୍ ହମେଶା କେ ଲିଏ ଜାନେ ୱାଲେ ହୋ। ବାସ୍ତବରେ ସେ ଭାରତୀୟ ଜାତିର ମୁଖ୍ୟ କର୍ଣ୍ଣଧାର ବାପୁଜୀ। ତାଙ୍କରି ଜନ୍ମ ଦିବସରେ ଆଜି ଆମେ ଗୋଟିଏ ଶପଥ ନେବା, ଭାରତ ଆମ ଜନ୍ମଭୂମି ଈଶ୍ୱରଙ୍କ ଠାରୁ ବଡ଼, ତାହାରି ଟେକ ରଖିବା ଆମେ ଆଶୁ ବିପଦ ଝଡ଼, ଆଶୁ ବିପଦ ଝଡ଼। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।